ସାଙ୍ଗମାନେ ଆପଣ କ'ଣ ଜାଣିଛନ୍ତି, ଆମେମାନେ ଅଧିକ କଥା ହେବା ଦ୍ୱାରା ଆମେ ଆମ ଜୀବନରେ ବହୁତ କିଛି ହରାଇ ଦେଉଛନ୍ତି। ଆମେ ଚୁପ୍ ନ ରହିବା ଦ୍ୱାରା ଆମ ଜୀବନରେ ଅଧାରୁ ଅଧିକ ଦୁଃଖକୁ ଆମ ଆଡ଼କୁ ଟାଣି ଆଣୁଛନ୍ତି। ତ ମୁଁ ସେହି ବିଷୟରେ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଆପଣ ଚୁପ୍ ରହିବା ଦ୍ୱାରା ମାନେ ଗୋଟେ ଦିନରେ କିଛି ସମୟ ଚୁପ୍ ରହିବା ଦ୍ୱାରା ଆପଣଙ୍କର କ'ଣ କ'ଣ ସବୁ ଫାଇଦା ହେବ, ଆପଣ ଜୀବନରେ ଯାହା ଯାହା ଚାହୁଁଛନ୍ତି ଆପଣ ସେହି ସବୁ କିଛି ପାଇପାରିବେ, ସେହି ବିଷୟରେ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ କହିବି। ନମସ୍କାର, ମୁଁ ମୋଟିଭେସନାଲ ସ୍ପିକର ଆପଣଙ୍କର କ୍ଷୀରୋଦ। ଆମମାନଙ୍କୁ ଲାଗେ କି ଆମେ ଅଧିକ କଥା ହେବା ଦ୍ୱାରା ଆମକୁ ଲୋକ ଅଧିକ ପସନ୍ଦ କରିବେ, ଏଇଭଳି ଭ୍ରମ ଆମମାନଙ୍କ ମନ ଭିତରେ ଥାଏ। ଆମେ ଟିକେ ଅଧିକ କଥାବାର୍ତ୍ତା କଲେ ଆମେ ଟିକେ କୁଲ୍ ଫିଲ୍ କରିବା, ଭାବିଦିଅନ୍ତି କି ମୋତେ ସମସ୍ତେ ପସନ୍ଦ କରିବେ। ଆମେମାନେ କେବେ ଅନୁଭବ କରିନାହାନ୍ତି ଆମେମାନେ ଚୁପ୍ ରହିଲେ ନିଜ ଭିତରେ କୁଲ୍ ଏବଂ କନଫିଡେନ୍ସ ଫିଲ୍ କରିବା। ଯେତେବେଳେ ଆପଣ ଗୋଟେ ଦିନରେ କିଛି ସମୟ ପାଇଁ ନିଜକୁ ଶାନ୍ତ ରଖିବେ, ଟିକେ ଚୁପ୍ ରହିବେ, ତ ଆପଣ ସେତେବେଳେ ଲୋକମାନଙ୍କ ନଜରରେ ଅଲଗା ଏବଂ ସ୍ପେଶିଆଲ ଦେଖାହେବେ। ଏବେ ଆପଣ କ'ଣ ଭାବୁଛନ୍ତି, ଅଧିକ କଥାବାର୍ତ୍ତା ହେଲେ ଆପଣଙ୍କର ଲାଭ ହେବ ନା ଚୁପ୍ ରହିଲେ? ଆପଣ ଯେତେବେଳେ ଚୁପ୍ ରହିବେ ସେହି ସମୟରେ ଆପଣଙ୍କ ମାଇଣ୍ଡରେ ନୂଆ ନୂଆ ପ୍ରକାରର ଆଇଡ଼ିଆ ଆସିବ, ଆପଣ ଅଧିକ କ୍ରିଏଟିଭିଟି ହୋଇପାରିବେ, ଆପଣ ସବୁ ଜାଗାରେ ନିଜକୁ କନଫିଡେନ୍ସ ଫିଲ୍ କରିବେ। ଆପଣ ଯେତେବେଳେ ସବୁ ଜାଗାରେ ନିଜକୁ କନଫିଡେନ୍ସ ଫିଲ୍ କରିବେ, ଚୁପ୍ ରହିବେ, ତ ୟାଠୁ ଖୁସି ଆପଣଙ୍କୁ ଆଉ କେଉଁଠି ମିଳିବ ନାହିଁ। ଆପଣ କନଫିଡେନ୍ସରେ ରହିଲେ ସବୁ ଜାଗାରେ ସବୁ କାମରେ ଆଗର ରହିବେ। ଆପଣ ଚୁପ୍ ରହିବା ଦ୍ୱାରା ଜଣେ ଭଲ ସ୍ପିକର ହୋଇପାରିବେ। ଆପଣ ଚୁପ୍ ରହିବା ଦ୍ୱାରା ଜଣେ ଲୋକ ଆପଣଙ୍କ ପାଖରୁ କୌଣସି କଥାକୁ ଏତେ ଶୀଘ୍ର ବାହାର କରିପାରିବ ନାହିଁ, କାହିଁକିନା ଆପଣ ଯଦି ଅଧିକ କଥାବାର୍ତ୍ତା କରିବେ ତ ଆପଣଙ୍କର କିଛି ସିକ୍ରେଟ୍ କଥା ଆପଣଙ୍କ ମୁହଁରୁ ସ୍ଲିପ୍ ମାରିଯାଇପାରେ, ସେହି ଲୋକ ଆପଣଙ୍କ ବିଷୟରେ ଶୀଘ୍ର କିଛି ଡାଟା ନେଇଯାଇପାରିବ। ଆପଣ ଅଧିକ କଥାବାର୍ତ୍ତା କରିଲେ ଲୋକ ଆପଣଙ୍କୁ ଅଧିକ ପସନ୍ଦ କରିବେ ନାହିଁ, ଆପଣ ନିଜେ ଅନୁଭବ କରିଥିବେ, କାରଣ ପ୍ରାୟ ସବୁ ଲୋକମାନଙ୍କୁ ଶାନ୍ତ ବାତାବରଣ ଏବଂ ଶାନ୍ତ ଲୋକ ହିଁ ପସନ୍ଦ। ଆପଣ ଚୁପ୍ ରହିବା ଦ୍ୱାରା ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ହେବ। ଆସନ୍ତୁ ଏହି ଭିଡ଼ିଓରେ ସେହି 6ଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ଆଲୋଚନା କରିବା, ଯାହା ଆପଣଙ୍କ ଜୀବନରେ ବହୁତ ଆବଶ୍ୟକ, ଆପଣଙ୍କୁ ଜଣେ ସଫଳ ମଣିଷ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ, ଯାହାଦ୍ୱାରା ଆପଣଙ୍କର ଦିମାଗ ବିକଶିତ ହେବ, ଆପଣଙ୍କର ନିଜ ଉପରେ କଣ୍ଟ୍ରୋଲ ରହିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପଏଣ୍ଟଟି ହେଉଛି ଦିମାଗକୁ ଶାନ୍ତି ମିଳିବ। କିଛି ଲୋକ ଏମିତି ଥାନ୍ତି, ସେମାନଙ୍କର କାମ ହିଁ ଏମିତି ଥାଏ ଯାହା ପାଇଁ ସେମାନଙ୍କୁ ଦିନସାରା କଥା ହେବାକୁ ପଡ଼ିଥାଏ, ସେମାନଙ୍କର ଇଚ୍ଛା ନଥିଲେ ବି ସେମାନଙ୍କୁ ଅଧିକ କଥା ହେବାକୁ ପଡ଼ିଥାଏ। ଆଉ କିଛି ଲୋକ ଏମିତି ଥାନ୍ତି କି ସେମାନଙ୍କର କିଛି କାମ ନଥାଏ ବି, କିନ୍ତୁ ସେମାନଙ୍କର ଅଭ୍ୟାସ ହୋଇଯାଇଥାଏ ଅଧିକ କଥା ହେବାରେ, ଏମିତିକି ବିନା କାରଣରେ ଅଧିକ କଥା ହେବାରେ ଲାଗିଯାଆନ୍ତି। ଜଣେ ଯଦି ଗୋଟେ ପଦ କଥା ହେଇଥିବେ ତ ସେହି ଲୋକ ସେଠାରେ ତାଙ୍କର ଅଭ୍ୟାସ କାରଣରୁ ଅଧିକ କଥା ହେଉଥିବେ, ସେଇଟା ଶୁଣିବାକୁ ଲୋକମାନଙ୍କୁ ଭଲ ଲାଗେ ନାହିଁ। ତ ସାଙ୍ଗମାନେ, ଆପଣ ଯଦି 24 ଘଣ୍ଟା ମଧ୍ୟରୁ ଗୋଟେ ଦିନରେ ଗୋଟେ ଘଣ୍ଟା ଚୁପ୍ ରହିବେ ତ ସେଇ ଗୋଟେ ଘଣ୍ଟା ଆପଣଙ୍କ ପାଇଁ ବହୁତ ଫାଇଦା ହେବ। ସେଇ ଗୋଟେ ଘଣ୍ଟାରେ ଆପଣ କାହା ସହିତ କଥାବାର୍ତ୍ତା କରିବେ ନାହିଁ, ନିଜକୁ ପୁରା ଏକୁଟିଆରେ ରଖିବେ। ଆପଣ ଦେଖିବେ ସେଇ ଗୋଟେ ଘଣ୍ଟାର ଅନୁଭୂତି ଆପଣଙ୍କୁ କିଛି ଅଲଗା ପ୍ରକାର ଅନୁଭୂତି ଦେବ, ଆପଣ ଯାହା କେବେ ଅନୁଭବ କରିନଥିବେ। ଆପଣଙ୍କୁ ପୁରା ଦିନସାରା ମାନସିକ ଶାନ୍ତି ମିଳିବ, ଆପଣଙ୍କର ମେଣ୍ଟାଲ ପିସ୍ ଶାନ୍ତ ରହିବ। ଆପଣ ଚୁପ୍ ରହିବା ଦ୍ୱାରା ଆପଣଙ୍କର ଶରୀରରେ ଷ୍ଟ୍ରେସ୍ ହାର୍ମୋନ୍ସ କମ୍ ତିଆରି ହେବ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଏବେ ଆପଣ ଅନୁମାନ କରିପାରୁଥିବେ, ଯେତେବେଳେ ଆପଣଙ୍କର ମାନସିକ ଠିକ୍ ରହିବ ତ ଆପଣ କେଉଁ ଲେବୁଲରେ କୌଣସି କାମ କରିଦେଇପାରିବେ। ଚୁପ୍ ରହିବାର ଦ୍ୱିତୀୟ ଫାଇଦାଟି ହେଉଛି ଇମୋସନାଲ ଆୱେରନେସ୍। ଆପଣ ଯେତେବେଳେ ଚୁପ୍ ରହିବା ପ୍ରାକ୍ଟିସ୍ କରିବେ ଆପଣ ସେତେବେଳେ ନିଜକୁ ଚିହ୍ନି ପାରିବେ, ଆପଣ କ'ଣ କ'ଣ କରିଦେଇପାରିବେ ସେହି ଶକ୍ତିକୁ ଜାଣିପାରିବେ, କାରଣ ଏହାଦ୍ୱାରା ଆପଣ ନିଜ ସାଥିରେ ଗୋଟେ ସୁନ୍ଦର ଇମୋସନାଲ କନେକ୍ସନ୍ କରିପାରିବେ, ନିଜର ଭାବନାକୁ ଜାଣିପାରିବେ, ଆଉ ଆପଣଙ୍କୁ ନିଜ ସହ ମିଶିବାର ଫାଇଦା ବି ଜଣା ହେବ। ଆପଣ ଯେତେବେଳେ କୌଣସି ଗୋଟେ ଲୋକ ସାଙ୍ଗର ପ୍ରଥମ ଥର ପାଇଁ ଦେଖା କରନ୍ତି ତ ସେହି ଲୋକକୁ ଆପଣ ଠିକ୍ସେ ଜାଣିନଥାନ୍ତି, ଯାହାଦ୍ୱାରା ସେହି ଲୋକ ସାଙ୍ଗରେ ଆପଣ ମନ ଖୋଲି ଠିକ୍ସେ କଥା ହେଇପାରନ୍ତି ନାହିଁ। ଯେତେବେଳେ ଆପଣ ସେହି ଲୋକ ସାଙ୍ଗରେ ଅଧିକ ମିଳାମିଶା କରିବେ, ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହିଁବେ, ତ ଆପଣ ତାଙ୍କ ବିଷୟରେ ଅଧିକ ଜାଣିପାରିବେ। ତ ଠିକ୍ ସେହିଭଳି ଆପଣ ଯେପର୍ଯ୍ୟନ୍ତ ନିଜ ସାଙ୍ଗରେ ମିଶିନାହାନ୍ତି, ନିଜକୁ ଚିହ୍ନି ନାହାନ୍ତି, ତ ନିଜର ଭିତର ଶକ୍ତିକୁ କେମିତି ଜାଣିବେ, ନିଜ ସହିତ ଫ୍ରେଣ୍ଡଲି କେମିତି ହେଇପାରିବେ, ତ ନିଜ ସହିତ କେମିତି ମିଶିବେ
ଯେତେବେଳେ ଆପଣ ନିଜକୁ ଟାଇମ୍ ଦେବେ, ଯେତେବେଳେ ନିଜ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ଏହିସବୁ ବାହାରୁ କେଉଁଠି ମିଳିବ ନାହିଁ। ନିଜ ଭିତରର ଅନ୍ତରାତ୍ମାକୁ ଖୋଜିବାକୁ ଚେଷ୍ଟା କଲେ ନିଜକୁ ଜାଣିପାରିବେ। ଯେତେବେଳେ ଆପଣ ଚୁପ୍ ରହି ନିଜକୁ ଟାଇମ୍ ଦେବେ, ସେତେବେଳେ ଆପଣ ନିଜକୁ ଜାଣିପାରିବେ। ଚୁପ୍ ରହିବାର ତୃତୀୟ ପଏଣ୍ଟ ହେଉଛି କ୍ୱାଲିଟି ସ୍ଲିପ୍। ପ୍ରତ୍ୟେକ ଦିନ 24 ଘଣ୍ଟା ଭିତରୁ ଆପଣ ଗୋଟେ ଘଣ୍ଟା ଚୁପ୍ ରହିବା ଦ୍ୱାରା ଆପଣଙ୍କର ଶରୀର ମଜବୁତ ହେବ। କାହିଁକି ନା ଆପଣଙ୍କର ଦିମାଗ ଶାନ୍ତ ହୋଇଯାଇଥାଏ, ସେଥିପାଇଁ ଆପଣଙ୍କର ରାତିର ନିଦ ସହଜରେ ଆସିଯାଇଥାଏ। ତା ସହିତ ଆପଣଙ୍କୁ ବହୁତ ସମୟ ଧରି ଲମ୍ବା ନିଦ ମିଳିବ, ଯାହାଦ୍ୱାରା ଆପଣ ଯେତେବେଳେ ସକାଳୁ ଉଠିବେ ନିଜକୁ ପୁରା ଫିଟ୍ ଅନୁଭବ କରିବେ। ଆପଣଙ୍କୁ କ୍ଳାନ୍ତ ଆଉ କମଜୋର ଫିଲ୍ ହେବ ନାହିଁ। ଆପଣଙ୍କର ଅଧିକ କଥାବାର୍ତ୍ତା କରିବା ଦ୍ୱାରା ଆପଣଙ୍କ ମନ ଭିତରେ ବିଭିନ୍ନ ପ୍ରକାର କଥା ଆସିବ, ଯାହା ପାଇଁ ଆପଣ ଅଧିକ ଚିନ୍ତାରେ ରହିବେ। ରାତିରେ ଆପଣଙ୍କୁ ଠିକ୍ସେ ନିଦ ଆସିବ ନାହିଁ, ଆପଣଙ୍କର ଦିନସାରା କୌଣସି କାମରେ ମନ ଲାଗିବ ନାହିଁ, ଅଳସୁଆ ଭାବ ଆସିବ। ଯଦି ଆପଣ ଗୋଟେ ଦିନରେ କିଛି ସମୟ ଚୁପ୍ ରୁହନ୍ତି, ତ ଆପଣ ଚିନ୍ତାମୁକ୍ତ ହୋଇଯାଇପାରିବେ। ଆପଣ ଆପଣଙ୍କ ଜୀବନରେ ଭଲ ଡିସିସନ୍ ନେଇପାରିବେ। ଆପଣ ଭିତରୁ ମଜବୁତ ହେବେ, ଯାହାଦ୍ୱାରା ଆପଣଙ୍କୁ ସମସ୍ତେ ପସନ୍ଦ କରିବେ। ଚୁପ୍ ରହିବାର ଚତୁର୍ଥ ଫାଇଦାଟି ହେଉଛି ବ୍ଲଡ୍ ପ୍ରେସର କଣ୍ଟ୍ରୋଲ। ଏହି ପଏଣ୍ଟଟି ସେହି ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁମାନଙ୍କର ହାଇ ବିପି ଅଧିକ ଥାଏ, ଯେଉଁମାନଙ୍କର ବ୍ଲଡ୍ ପ୍ରେସର ଥାଏ। ସେମାନଙ୍କର ବ୍ଲଡ୍ ପ୍ରେସର ଏବଂ ହାଇ ବିପିକୁ କଣ୍ଟ୍ରୋଲ କରିବାକୁ ହେଲେ ସେମାନଙ୍କୁ ଦିନରେ ଗୋଟେ ଘଣ୍ଟା ନିଶ୍ଚିତ ଭାବରେ ଚୁପ୍ ରହିବା ଆବଶ୍ୟକ। ଚୁପ୍ ରହିବା ଦ୍ୱାରା ଆମର ହାର୍ଟ ଏବଂ ଦିମାଗ ଶାନ୍ତ ରହିଥାଏ, ଆଉ ଆମର ବଡି ରିଲାକ୍ସ ରହିଥାଏ। ଆମର ବଡି ରିଲାକ୍ସ ରହିବା ଦ୍ୱାରା ଆମର ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ରହିପାରିବ। ଆପଣ ପ୍ରତ୍ୟେକ ଦିନ ଏହି ଅଭ୍ୟାସକୁ କରିବା ଦ୍ୱାରା ଆପଣଙ୍କୁ ହାର୍ଟ ଆଟାକ୍ କେବେ ବି ହେବ ନାହିଁ। ଆଉ ଆପଣଙ୍କର ହାର୍ଟର ଅଲଗା ଯେତେ ପ୍ରକାର ବେମାର ଅଛି, ସେହି ସବୁ କିଛି କଣ୍ଟ୍ରୋଲରେ ରହିବ। ଏବେ ଆପଣ ଜାଣିପାରୁଥିବେ ଆପଣ ଗୋଟେ ଦିନରେ କିଛି ସମୟ ଚୁପ୍ ରହିବା ଦ୍ୱାରା ଆପଣଙ୍କର କେତେ ସବୁ ଲାଭ ହେବ। ଚୁପ୍ ରହିବାର ପଞ୍ଚମ ପଏଣ୍ଟ ହେଉଛି ଇମ୍ୟୁନିଟି ବୁଷ୍ଟର। ଆପଣ କମ୍ କଥା ହେବା ଦ୍ୱାରା ଆପଣଙ୍କ ଭିତରେ ଭାବନା କମ୍ ଆସିବ, ଆପଣଙ୍କୁ ନିଦ ଭଲ ଆସିବ। ଏହି ଦୁଇଟି ଜିନିଷ ଆପଣଙ୍କ ଶରୀରକୁ ଆଗକୁ ଇମ୍ୟୁନିଟି ପାୱାର ବଢ଼ିବାରେ ସାହାଯ୍ୟ କରିବ। ଆପଣଙ୍କ ଶରୀରରେ ଇମ୍ୟୁନିଟି ପାୱାର ବଢ଼ିଲେ ଆପଣଙ୍କ ଶରୀରରେ ଯେତେ ସବୁ ରୋଗ ବେମାର ଅଛି ତାଙ୍କ ସହିତ ଲଢ଼ିବା ପାଇଁ ଆପଣଙ୍କ ସକ୍ଷମ ହେବ। ଆପଣ ଜଣେ ଆପଣଙ୍କ ଶରୀରରୁ ମଜବୁତ ମଣିଷ ହେବେ। ଏହି ସବୁ କିଛି କେତେବେଳେ ହେବ, ଯେତେବେଳେ ଆପଣ କମ୍ କଥାବାର୍ତ୍ତା କରିବେ, ଯେତେବେଳେ ଆପଣ ନିଜ ସହ ଟାଇମ୍ ସ୍ପେଣ୍ଡ କରିବେ, ନିଜ ଭିତରେ ସ୍ପିରିଚୁଆଲ ପାୱାରକୁ ଅନୁଭବ କରିବେ। ଆପଣଙ୍କ ଭିତରେ ବହୁତ କିଛି ଡେଭଲପମେଣ୍ଟ ହେବ ଯେତେବେଳେ ଆପଣ କମ୍ କଥା ହେବେ। ଚୁପ୍ ରହିବାର ଫାଇଦା ନମ୍ବର 6, ଗୁଡ୍ ସ୍ପିକର। ଏତିକି ମନେ ରଖିବେ, ଆପଣ ଯେତେବେଳେ ଅଧିକ ମୌନ ରହିବେ ଆପଣଙ୍କ ଭିତରେ ସେତେ ଜ୍ଞାନ ଉଦୟ ହେବ, ଆପଣ ସେତିକି ଜଣେ ଭଲ ବକ୍ତା ହୋଇପାରିବେ। ଆପଣ ଯଦି ଭାବୁଥିବେ ଗୋଟେ ଲୋକ ଅଧିକ କଥାବାର୍ତ୍ତା କଲେ ଜଣେ ଭଲ ବକ୍ତା ହୋଇପାରିବେ, ତ ସେଇଟା ଏକଦମ ଭୁଲ। ଯେଉଁ ଲୋକ ଅଧିକ କଥାବାର୍ତ୍ତା କରନ୍ତି ସେ କେବେ ବି ଜଣେ ଭଲ ସ୍ପିକର ହୋଇପାରିବେ ନାହିଁ। ଆପଣ କୌଣସି ଜାଗାରେ ସୁନ୍ଦର ଭାବରେ କଥା ହୋଇପାରିବେ ନାହିଁ। ବହୁତ ସିଦ୍ଧ ପୁରୁଷମାନେ କହିଛନ୍ତି ଯେଉଁ ଲୋକ କମ୍ କଥା କୁହନ୍ତି, ଯେଉଁ ଲୋକ ଦରକାର ଥିବା ସମୟରେ କଥାବାର୍ତ୍ତା କରନ୍ତି, ତାହାଦ୍ୱାରା ଆପଣ ଜଣେ ଭଲ ବକ୍ତା ହେବେ। କାହିଁକି ନା ଆପଣ କ'ଣ କହିବେ ସେହି ଶବ୍ଦକୁ ଆପଣ ବାଛି ଚୟନ କରି ଆପଣ ଭାବି ଚିନ୍ତି କହିବେ, ଯାହାଦ୍ୱାରା ଆପଣଙ୍କର କଥା ସବୁ ଲୋକମାନଙ୍କୁ ପସନ୍ଦ ଆସିବ। ଆପଣ ଯଦି ଅଧିକ କଥାବାର୍ତ୍ତା କରୁଥିବେ ତ ଆପଣଙ୍କ ମାଇଣ୍ଡରେ ସେହି ଗଭୀର ଚେତନା ଆସିବ ନାହିଁ। ଆପଣ ଚୁପ୍ ରହିବା ଦ୍ୱାରା ଆପଣଙ୍କ ଭିତରେ ବହୁତ କିଛି ଡେଭଲପମେଣ୍ଟ ହେବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ଯାହା ସବୁ କହିଛି ଆପଣଙ୍କର 100% କାମରେ ଆସିବ, କାରଣ ଏହି କଥାଗୁଡ଼ିକ ସବୁକିଛି ସତ। ଆପଣ ଆପଣଙ୍କ ଜୀବନରେ ଲଗାନ୍ତୁ ଏବଂ ଜଣେ ସକ୍ସେସଫୁଲ୍ ଲୋକ ହୁଅନ୍ତୁ। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆଉ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଆଉ ଆପଣଙ୍କର ସମ୍ପର୍କୀୟମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ମାତରମ୍।